ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ରଜ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଅଛି। ଏମାନଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଏମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କେବେ ଖୁସି ଫେରିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିର ମଧ୍ୟଭାଗରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ। ଯଦି ଆପଣ ସେହି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦିଅନ୍ତି, ତେବେ ଆପଣଙ୍କୁ ଶ୍ରେଷ୍ଠ ଦର୍ଶକ ଭାବରେ ବିବେଚନା କରାଯିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନନେସେସରୀ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ ଏବଂ ବ୍ୟାପାରରେ ଲସ୍ ହେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, 12 ଜୁନକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। ଶୁକ୍ର ଯିଏକି ଧନର କାରକ ଗ୍ରହ, ଶୁକ୍ର ଗ୍ରହଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଶୁକ୍ର ଆପଣଙ୍କର ନବମ ଭାବରେ, ମାନେ ଭାଗ୍ୟ ଭାବରେ ଥିଲେ। ପୂର୍ବରୁ ତ ଶୁକ୍ର ଆପଣଙ୍କ ପାଇଁ ଭଲ ଥିଲେ, କିନ୍ତୁ ବର୍ତ୍ତମାନ ଶୁକ୍ର ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି। 12 ଜୁନକୁ ଶୁକ୍ର ଆପଣଙ୍କର ଦଶମ ଭାବରେ ଚଳନ କରିସାରିଛନ୍ତି, ଯାହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ଅଟେ। ଧନ ଲାଭ ପାଇଁ ଏହି ସମୟ ବହୁତ ଭଲ ଅଟେ। ଆପଣ ପରିଶ୍ରମ କରି ବହୁତ ଅଧିକ ଧନ ଉପାର୍ଜନ କରିପାରିବେ। ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ରଜ ପର୍ବରେ ମୁଖ୍ୟ ଭାବରେ କେଉଁ ପିଠା ବନାଯାଇଥାଏ? ରଜ ପର୍ବରେ ବନାଯାଉଥିବା ପ୍ରସିଦ୍ଧ ପିଠାର ନାମ କ'ଣ ଅଟେ? ଆପଣ ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦିଅନ୍ତି, ତେବେ ଆପଣଙ୍କୁ ଶ୍ରେଷ୍ଠ ଦର୍ଶକ ଭାବରେ ବିବେଚନା କରାଯିବ। ଦେଖନ୍ତୁ, ବୁଧ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଏବଂ ବୁଧ 14 ଜୁନକୁ ଆପଣଙ୍କର ନବମ ଭାବକୁ ଛାଡ଼ି ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି। ବୁଧ ହେଉଛନ୍ତି ନାରାୟଣଙ୍କ ସ୍ୱରୂପ ଗ୍ରହ ଏବଂ ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ ଗ୍ରହ। ବୁଧ ଏବଂ ଶୁକ୍ର ଆପଣଙ୍କର ଦଶମ ଭାବରେ, ଆପଣଙ୍କର କ୍ୟାରିୟର ଭାବରେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରୁଛନ୍ତି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। କାଳପୁରୁଷର କୁଣ୍ଡଳୀରେ ଏହି ଲକ୍ଷ୍ମୀ ନାରାୟଣ ଯୋଗକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା ଆପଣଙ୍କର ଧନ କମାଇବା ପାଇଁ ବହୁତ ଶ୍ରେଷ୍ଠ ଅଟେ। ଏହି ଲକ୍ଷ୍ମୀ ନାରାୟଣ ଯୋଗ ଆପଣଙ୍କର କ୍ୟାରିୟର ଭାବରେ ସଂଗଠିତ ହେଉଅଛି। ଆପଣଙ୍କର କ୍ୟାରିୟର ପାଇଁ ଏହି ରଜ ସଂକ୍ରାନ୍ତି ପରର ସମୟ ବହୁତ ଶୁଭ ଅଟେ। ଆପଣଙ୍କର କର୍ମକ୍ଷେତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଆପଣ ଆପଣଙ୍କର କର୍ମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ, ଉନ୍ନତି କରିବେ, ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁମାନଙ୍କ ପାଖରେ କୌଣସି ବି ରୋଜଗାର ନାହିଁ କିମ୍ବା କୌଣସି ଚାକିରି ବାକିରି ନାହିଁ, ସେମାନଙ୍କୁ ନୂତନ ରୋଜଗାର ବା ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ଭାବକୁ ଚଳନ କରିସାରିଛନ୍ତି। ମଇ ମାସରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିସାରିଛନ୍ତି, ଯାହା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଅଟେ, ଯାହା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ଧାର୍ମିକ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଏହି ସମୟ ମଧ୍ୟରେ ଯଦି ଆପଣ ଚାହୁଁଛନ୍ତି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଘରେ ଏବଂ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଭାଗ୍ୟ ଆପଣଙ୍କର ପ୍ରବଳ ହେବ। ଭାଗ୍ୟ ବଳରେ ଆପଣଙ୍କର ଗୃହରେ ଧନର ବୃଦ୍ଧି ହେବ। ଆପଣ ଏହି ସମୟରେ କୌଣସି ବଡ଼ କାର୍ଯ୍ୟ ବା ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରଦାନ କରିବ। ବୃହସ୍ପତି ଆପଣଙ୍କର ନବମ ଭାବରେ ବସି ଆପଣଙ୍କର ଲଗ୍ନ ଭାବକୁ ଦେଖୁଛନ୍ତି। ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେବେ ଏହି ରଜ ସଂକ୍ରାନ୍ତି ଠାରୁ ତାହା ସବୁ ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ ମୋଟାପଣ ଟିକେ ବଢ଼ିପାରେ। ପେଟଜନିତ ସମସ୍ୟା ଟିକେ ଦେଖାଦେଇପାରେ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବଂ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଦେଖୁଛନ୍ତି। ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ, ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ତ ଏହି ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ବିଦ୍ୟା କ୍ଷେତ୍ରରେ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଏହି ରଜ ସଂକ୍ରାନ୍ତି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ସେଥିରେ ଆପଣ ନିଶ୍ଚିନ୍ତ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିପାରନ୍ତି। ଉଚ୍ଚଶିକ୍ଷା କରିବା ପାଇଁ କୌଣସି ବାହାର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଏହି ସମୟ ସନ୍ତାନ ପ୍ରାପ୍ତି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ଯେଉଁ ପିତାମାତାମାନେ ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ, ପୂର୍ବରୁ ସେମାନଙ୍କର ସନ୍ତାନ ହେଉନଥିଲା, ଏହି ସମୟ ମଧ୍ୟରେ ସେମାନଙ୍କୁ ନୂତନ ସନ୍ତାନ ବା ସନ୍ତତି ଇତ୍ୟାଦି ପ୍ରାପ୍ତି ହୋଇପାରେ। ସନ୍ତାନର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମ ଜୀବନ ପାଇଁ ମଧ୍ୟ ଏହି ସମୟ ବହୁତ ଅନୁକୂଳ ଅଟେ। ଆପଣ ପ୍ରେମ ଜୀବନରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ। ପୂର୍ବରୁ ଯଦି ଆପଣଙ୍କର କୌଣସି ସମସ୍ୟା ଥିଲା, ଆପଣଙ୍କର ପ୍ରେମ ଜୀବନରେ ମନ ମନାନ୍ତର ଥିଲା, କଳି ଝଗଡ଼ା ଥିଲା, ତ ତାହା ସବୁ ଦୂର ହେବ। ଧୀରେ ଧୀରେ ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଦେଖନ୍ତୁ, ବୁଧ ଏବଂ ଶୁକ୍ର ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଚତୁର୍ଥ ଭାବକୁ ଦେଖୁଛନ୍ତି। ଏହାର ମାନେ ହେଉଛି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ କୌଣସି ଜମିଜମା, ଗାଡ଼ି ମୋଟର କିମ୍ବା ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି, କାହିଁକିନା ଚତୁର୍ଥ ଭାବ ଆପଣଙ୍କର ସୁଖର ଭାବ ହୋଇଥାଏ। ଆପଣଙ୍କୁ ସୁଖ ପ୍ରାପ୍ତି ହେବ, ଗାଡ଼ିର ସୁଖ ପ୍ରାପ୍ତି ହେବ, ଜମିଜମା କିଣିପାରନ୍ତି। ଦେଖନ୍ତୁ, 15 ଜୁନ ମାନେ ରଜ ସଂକ୍ରାନ୍ତିକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି। ଏହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ଶୁଭ ଅଟେ। ସରକାରୀ କ୍ଷେତ୍ରରେ ଥିବା ଲୋକମାନଙ୍କୁ ଏହା ବହୁତ ଅଧିକ ସଫଳତା ପ୍ରାପ୍ତି କରାଇବ। ରାଜନୀତିରେ ଥିବା ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଅଟେ। ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ, କାରଣ ସୂର୍ଯ୍ୟ ହେଉଛନ୍ତି ସରକାରର କାରକ ଗ୍ରହ। ତ କ୍ୟାରିୟର ପାଇଁ ଏହି ରଜ ସଂକ୍ରାନ୍ତି ପରର ସମୟ ବହୁତ ଶୁଭ ଅଟେ। ବୃହସ୍ପତି ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘର ଉପରକୁ ରଖୁଛନ୍ତି। ତୃତୀୟ ଘର ଛୋଟମୋଟ ଜାଗାକୁ ବୁଲିଯିବାର ହୋଇଥାଏ। ଆପଣ ଏହି ସମୟ ମଧ୍ୟରେ କୌଣସି ଛୋଟମୋଟ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ମ୍ୟାନେଜମେଣ୍ଟ, ଫିଲ୍ଡ ୱାର୍କ ଏବଂ ବ୍ୟାଙ୍କିଂ ସେକ୍ଟରରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ। ବହୁତ ଶୁଭ ଅଟେ। ଆପଣ ଏହିଥିରେ କାର୍ଯ୍ୟ କରୁଥିଲେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି ଏବଂ ଷଷ୍ଠ ଭାବରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଦେଖୁଛନ୍ତି। ଆପଣଙ୍କର ଏହି ସମୟରେ ରୋଜଗାର ହେଲେ ମଧ୍ୟ ସମୟ ସମୟରେ ଖର୍ଚ୍ଚ ମଧ୍ୟ ହୋଇପାରେ। ହସ୍ପିଟାଲର ଚକର ମଧ୍ୟ କାଟିବାକୁ ପଡ଼ିପାରେ, କିନ୍ତୁ ଶତ୍ରୁ ଭୟ ଦୂର ହେବ। କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲୁଥିଲା, ତେବେ ସେହି ମାମଲାର ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ଶତ୍ରୁମାନଙ୍କର ବିନାଶ ହେବ। ଆପଣ ଯଦି କୌଣସି ଋଣ ନେଇଥିଲେ, ଋଣ ଶୁଝି ପାରୁନଥିଲେ, ତେବେ ଏହି ରଜ ସଂକ୍ରାନ୍ତି ପରେ ଆପଣ ସେହି ଋଣକୁ ବା କରଜରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଏହି ସମୟରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ମଧ୍ୟ ବହୁତ ଭଲ ରହିବ, କାହିଁକି ନା ଆପଣଙ୍କର ବ୍ୟାପାର ବାଣିଜ୍ୟର ଗ୍ରହ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ବ୍ୟାପାର ବାଣିଜ୍ୟ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଆପଣ ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ମୋଟାମୋଟି ଦେଖିବାକୁ ଗଲେ ଏହି ରଜ ସଂକ୍ରାନ୍ତି ପରର ସମୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ।